ନମସ୍କାର। ଆଜିର କବିତା ଦିଗ୍ବଳୟ। ଏଇ ଦେଖ, ମୋ ଆଖି ପାଇବା ଯାଏ ବିସ୍ତୀର୍ଣ୍ଣ ପ୍ରାନ୍ତର, ଶହ ଶହ ତରୁଲତା, ଯୋଜନ ଯୋଜନର ବାଲୁକାରାଶି ଆଉ ଅଗଭୀର ସମୁଦ୍ରର ଝଙ୍କାର। ମୋ ଦୃଷ୍ଟିର ଶେଷ ସୀମା ଯାଏ ଅସଂଖ୍ୟ ଫୁଲର ସମ୍ଭାର, ପ୍ରକୃତିର ଅପୂର୍ବ କଲ୍ଲୋଳ ଆଉ ମହାମିଳନ ଆକାଶ ଆଉ ପୃଥିବୀର। ସେଇ ଦୂର ଦିଗ୍ବଳୟ, ଯେଉଁଠୁ ପ୍ରତ୍ୟୁଷରେ ଆଗମନ ହୁଏ ଉଦିତ ସୂର୍ଯ୍ୟର, ନୂତନ ଆଶା ଓ ଆଲୋକର ସମ୍ଭାବନା ନେଇ ଢାଳି ଦିଏ ମୁଠା ମୁଠା ସୁନେଲି କିରଣ ସେ ସୃଷ୍ଟି ପାଇଁ ନୂଆ ଜୀବନର। ତଥାପି ମୁଁ ଦେଖେ, ମୋ ଦିଗ୍ବଳୟର ପରିସୀମା ଭିତରେ ଅଗଣିତ ମନୁଷ୍ୟମାନଙ୍କର ଚିତ୍କାର, ଦୁଃଖ ଆଉ ଯନ୍ତ୍ରଣାର କରୁଣ କାହାଣୀ, କେତେ କେତେ ଅସହାୟତାର ଫୁତ୍କାର, କେତେ ଈର୍ଷା, ଦ୍ୱେଷ, କେତେ ଯେ କପଟ ମୋ ଆଖିର ପରିସୀମା ଭିତରେ, କେତେ ଦ୍ୱନ୍ଦ୍ୱ, କେତେ କେତେ ଯୁଦ୍ଧ, ଶକ୍ତି ଆଉ ଅହମିକା ପାଇଁ ନିତିତ ଯୁଦ୍ଧ ଚାଲୁଥାଏ ବାହ୍ୟ ଆଉ ଅନ୍ତର୍ମନ ଭିତରେ। ହେଲେ ମୁଁ କିବା ଜାଣେ ନା ଜାଣିବି ଅଜଣା ହୁଏ, ହେଲେ ମୁଁ କିବା ଜାଣେ ନା ଜାଣିବି ଅଜଣା ହୁଏ, ମୋ ଚର୍ମ ଚକ୍ଷୁ ସାମ୍ନାର ଦିଗ୍ବଳୟ ଟପି, ମୋ ମନର ସବୁ ମିଥ୍ୟା ଅହଙ୍କାରର ଦିଗ୍ବଳୟ ଟପି ଅଛି ଏକ ଅସୀମ ଅନନ୍ତ ପରିବ୍ୟାପ୍ତି, ଯୋଉଠି ନାହିଁ ଘୃଣା କି ଈର୍ଷା, ଯୋଉଠି ନାହିଁ ଘୃଣା କି ଈର୍ଷା, ଅଛି ଖାଲି ଅସୀମ ଭଲ ପାଇବା ଓ ତୃପ୍ତି। ମୁଁ ତ ସେଇ ଅସୀମ ପ୍ରେମ ଶକ୍ତିର ସନ୍ଧାନୀ, ମୁଁ ତ ସେଇ ଅସୀମ ପ୍ରେମ ଶକ୍ତିର ସନ୍ଧାନୀ, ଯାହାର ଟିକିଏ ସ୍ପର୍ଶରେ ଫୁଟି ଉଠିବ ମୋ ଭିତରର ଦିବ୍ୟତ୍ୱ। ସେଇ ଅଫୁରନ୍ତ ପ୍ରେମ ଶକ୍ତିରେ ମୋ ଦିଗ୍ବଳୟର ଅନ୍ତର୍ଦେଶ ହେବ ଦୟା, କ୍ଷମା ଆଉ ଶ୍ରଦ୍ଧାରେ ଜୀବନ୍ତ। ଧନ୍ୟବାଦ।